ହାଇ ହ୍ୟାଲୋ ଆଇ ନମସ୍କାର ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍କୁ ଭିଜିଟ୍ କରିଛ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବା, ପାଖରେ ଟିକେ ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଯେଉଁ ଘର ହେଉଥିଲା ସେଇଟା ଘର ପୁରା କମ୍ପ୍ଲିଟ୍ ହୋଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଛାଟିଛି, ମୁଁ କାନ୍ଥ ଛାଟିଛି ଦେଇଛି। ମୁଁ କାନ୍ଥ ଯେଉଁ ଦିଏ ନା ମାଟି କାନ୍ଥ ମୁଁ ଦେଇଛି, ମମି ଚକୁଲା ମୁଁ ଛାଟିଲି। ଦେଖିଦେଉଛି କେତେ ଛାଟିଛି। ଭିଡ଼ିଓ କରୁଛି ଗୁଟୁକା ଖାଉଛ, ମୁହଁ ଟିକେ ବୁଲେଇ ଦେନି ମା, ଟିକେ ଠିକ ଟାଇମ୍ ରେ ହେଲାନି ଆଉ। ଡ୍ରେସ୍ କରିଦେଇଛି ନେଇ ଆସି, ତମେ ଖାଇବ। ମୁଁ ଦେଖିଗେନ ତ ମାଛ ହେଇଛି ରୂପଚାନ୍ଦି ଚୁଙ୍ଗୁଡ଼ି ରୋହି, ରୂପଚାନ୍ଦି ଚୁଙ୍ଗୁଡ଼ି ରୋହି, ଚୁଙ୍ଗୁଡ଼ି ବାଲା ସବୁ ଚୁଙ୍ଗୁଡ଼ି କେତେ ନେଖା ସେଇ ଚୁଙ୍ଗୁଡ଼ି 350 ହଜାର 350 ରଖିବି ସେ କେତେ ନେଖା କେତେ କେତେ ମାଛ 30-60 ରୁପି ଚଟନି କମ୍ ରେଟ୍ କେତିକି ରୋହି ଦେଖ ଛୋଟ ଛୋଟ ଚୁଙ୍ଗୁଡ଼ି କେତେ ନା 350